ମୁଁ ଆଜି ଉଠିବା ଟିକେ ଲେଟ୍ ହେଇଯାଇଥିଲା ତ ସେଥିପାଇଁ ମୁଁ ଉଠିକି ଫଟାଫଟ ରୋଷେଇବାସ ସାରି ଦେଇଥିଲି। ଏଠି ମୋ ପୁଅକୁ କହୁଛି ମୁଁ ଆଜି ଡ୍ୟୁଟି ଯିବି ତ ସେ କହୁଛି ଡ୍ୟୁଟି ଯାଉନି ମାମା। ତ ଏଠି ମୁଁ କ'ଣ କଲି କାଲି ଯେହେତୁ ସୋମବାର ଥିଲା ମୁଁ କିଛି ଖାଇନଥିଲି ରାତିରେ ସେଥିପାଇଁ ପେଟ ଜୋରସେ କାଟୁଥିଲା। ତ ସେଥିପାଇଁ ମୁଁ ଯାଉ ବନେଇକିନା ଯାଉ ବସିକିନା ସକାଳୁ ମାନେ ଗରମ ଯାଉକୁ ଥଣ୍ଡା କରିକିନା ସେଠି ବସିକିରି ଖାଉଛି। ତ ଖାଇସାରିଲା ପରେ ମୁଁ ଡ୍ୟୁଟିକୁ ବାହାରି ଯିବି ଅଲରେଡ଼ି ଲେଟ୍ ହେଇଗଲାଣି। ତ ଡ୍ୟୁଟି ସରିଲା ପରେ ମୋ ହଜବେଣ୍ଡଙ୍କ ସାଙ୍ଗଙ୍କ ୱାଇଫ୍ଙ୍କ ଦେହ ଖରାପ ତ ସେ ଗାଁକୁ ଯିବ ବୋଲି ମୋ ହଜବେଣ୍ଡ ଆସିକିରି ତାଙ୍କୁ ଚେନ୍ନାଇ ସେଣ୍ଟରକୁ ନେଇଥିଲେ ଟ୍ରେନରେ ବସାଇବା ପାଇଁ। ତ ସେ ତାଙ୍କ ସହିତ ମୋ ପୁଅ ବି ଯାଇଥିଲା ହାରି। ତ ସେ ମୁଁ କଲ୍ କଲି କେଉଁଠି ଅଛ ବୋଲି ତ ସେ କହିଲେ କି ହଉ 10 ମିନିଟ୍ ତୁମେ କମ୍ପାନୀ ପାଖରେ ୱେଟ୍ କର ମୁଁ ଛୁଆକୁ ନେଇକି ଯାଉଛି ମୁଁ କମ୍ପାନୀକି ଯିବି ତୁମେ ଛୁଆକୁ ଘରକୁ ଧରିବି। ତ ଏଥିରେ ଆମେ କମ୍ପାନୀ ପାଖରେ ୱେଟ୍ କରୁଛୁ। ତ ଏପଟେ ଦେଖୁଛେ 7ଟା ହେଲାଣି କେମିତି ଆଲୁଅ ଅଛି ଏପଟେ। ତ ବସ୍ ଗୁଡ଼ିକ ଏଇଠି ବସଷ୍ଟାଣ୍ଡରେ ଆମେ ୱେଟ୍ କରୁଛୁ ମାନେ କମ୍ପାନୀ ପାଖରେ ହିଁ ବସଷ୍ଟାଣ୍ଡଟା। ତ ଦେଖୁଥିବେ କେତେ ଆଲୁଅ ଅଛି ଏପଟେ। ତ ଏଇଠି ୱେଟ୍ କରିବା ପରେ ଦେଖନ୍ତୁ ଏଇଠି ବସ୍ ସିଷ୍ଟମ୍ ବହୁତ ଭଲ କିନ୍ତୁ ଲେଡ଼ିଜ୍ ମାନଙ୍କୁ ବସ୍ରେ ଫ୍ରି। ତ ଫାଇନାଲ୍ ୱେଟ୍ କରିବା ପରେ ମୋ ହଜବେଣ୍ଡ ମୋ ପୁଅ ପଳେଇ ଆସିଲେ। ତ ଆସିଲା ପରେ ବହୁତ ମୋ ପୁଅ ଦେଖନ୍ତୁ କେମିତି ଖୁସି ହେଉଛି ତ ଆସି ମୋତେ ଭିଡ଼ି ଧରି ପକେଇଲା। ତ ଦେଖନ୍ତୁ ସେ କହୁଛି ଆମେ ଗୋଟେ ଗ୍ରୋସରୀ ସପ୍କୁ ଯାଇଥିଲୁ ତ ଏଠି ମୋ ପୁଅ ହାଲିଆ ହେଇକି ଆସି ଶୋଇ ପଡ଼ିଲା।